ନମସ୍କାର, ଜୟ ଜଗନ୍ନାଥ। ତ ଆମେ ସମସ୍ତେ ବାହାରି ପଡ଼ିଲୁ ଲକ୍ଷ୍ମୀ ପୂଜା ବୁଲି ଯିବା ପାଇଁ। ଅନୁଗୁଳରେ ପହଞ୍ଚିକି ଆମର ଟିକେ କାମ ଥିଲା ଜୁଏଲେରୀରେ। ଫାଷ୍ଟ ଆମେ ଜୁଏଲେରୀ ଟିକେ ପଳେଇଲୁ। ଜୁଏଲେରୀରୁ ତାପରେ ଆମେ ପୂଜା ବୁଲିବା ପାଇଁ ଆସିଗଲୁ। ଏଇଟା ତାପରେ ଏଠି ସମସ୍ତଙ୍କ ବୋଉ ହେରିକା ବି ଆସିଥିଲେ। ତାପରେ ଆମେ ଯାଇକି ବଜାର ଛକ ପାଖରେ ଗୋଟେ ମେଢ଼ ହେଇଥିଲା, ଛତୁରେ ଗୋଟେ ମେଢ଼ ବନେଇଥିଲେ। ଛତୁ ହେଇଥିଲା, ତାପରେ ବେଙ୍ଗ ବି କରିଥିଲେ, ସାଉଣ୍ଡ ବି ବେଙ୍ଗର ଆସୁଥିଲା। ସେଠି ଗୋଟେ ମେଢ଼ ବନେଇଥିଲେ, ବହୁତ ସୁନ୍ଦର ହେଇଥିଲା ଭିତରେ ବି। ତାପରେ ସେଠୁ ସେଇଠୁ ଆମେ ଆସିକି ଟିକେ ଗୁପଚୁପ୍ ଖାଇ ନେଇଥିଲୁ। ସମସ୍ତେ ମିଶିକି ଏଠି ଟିକେ ଗୁପଚୁପ୍ ଫାଷ୍ଟ ଖାଇ ନେଇଥିଲୁ। ତାପରେ ଆମେ ମାର୍କେଟକୁ ପଳେଇ ଆସିଲୁ। ମାର୍କେଟରେ ଡେକୋରେଟ୍ ବି ବହୁତ, ଲିଚୁ ଲାଇଟ୍ ପୁରା ସୁନ୍ଦର ଭାବରେ ସଜେଇ ଦେଇଥିଲେ। ତାପରେ ଆସିଗଲୁ ଆମେ ପୁରୁଣା ବସଷ୍ଟାଣ୍ଡ। ସେଇଠି ଗୋଟେ ମେଢ଼ଟେ କରିଥିଲେ, ବହୁତ ସୁନ୍ଦର ବି ହେଇଥିଲା। ଭିତରକୁ ମୁଁ ଯାଇପାରିଲିନି, ଯେହେତୁ ଭିଡ଼ ଥିଲା, ସେଥିପାଇଁ ମୁଁ ଭିତରକୁ ଯାଇପାରିଲିନି। ତାପରେ ଆମେ ସମସ୍ତେ ପଳେଇ ଆସିଲୁ। ଏଇଠି ରାସ୍ତାରେ ସମସ୍ତେ ଦେଖନ୍ତୁ କେତେ ଭିଡ଼ ଅଛି। ତାପରେ ସେଇଠୁ ଆସିଲା ପରେ ଆମେ ପଳେଇ ଆସିଲୁ। ଏଠି ଗୋଟେ ରାମ ମନ୍ଦିର ଟାଇପ୍ର କିଛି ମେଢ଼ କରିଥିଲେ, ସେଇଟା ଟିକେ ଦେଖିନେଲୁ। ଭିତରକୁ ବି ଯାଇଥିଲୁ। ରାମଙ୍କର ମୂର୍ତ୍ତି ବି କରିଥିଲେ, ୱିଥ୍ ମା ଲକ୍ଷ୍ମୀଙ୍କର ବି ମୂର୍ତ୍ତି କରିଥିଲେ ସେଇଠି। ତାପରେ ସେଇଟା ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ଦଶହରା ପଡ଼ିଆ। ଦଶହରା ପଡ଼ିଆରେ ତ ନିଶ୍ୱାସ ନେବା ପାଇଁ ବି ଫୁର୍ସତ ମିଳିନଥିଲା, ଏତେ ଲୋକ, ଏତେ